ଏ ବନ୍ୟା ପାଣି ମାଡ଼ି ଆସିଲା, ମାଡ଼ି ଆସିଲା, ଗାଡ଼ିଟା ବୁଡ଼ିଗଲା, ବୁଡ଼ିଗଲା, ପହଁରି ପହଁରିକି ଯାଉଛି। କ'ଣ କରିବା ସାଙ୍ଗମାନେ? ଓଡ଼ିଶା ତ ଓଡ଼ିଶା, ଏବେ ନୋଇଡ଼ାକୁ ବି ଭସେଇ ଦେଲା ବନ୍ୟା ପାଣି। ଏତେ ପ୍ରବଳ ମାତ୍ରାରେ 2-3 ଦିନ ହେଲାଣି ବର୍ଷା ହେଉଛି, କିନ୍ତୁ ସେଇ ବର୍ଷାରେ ମୋ ସ୍ୱାମୀଙ୍କର ଟିକେ ମନ ହେଇଛି ଗରମା ଗରମ ମ୍ୟାଗି ଖାଇବା ପାଇଁ। ଆମ କଲୋନୀରେ ବନ୍ୟା ପାଣି ବୁଡ଼ି ଯାଉ ପଛେ, ମୁଁ ଚାଲିଲି ମୋ ସ୍ୱାମୀଙ୍କ ପାଇଁ ମ୍ୟାଗି ବନାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ମୁଁ ପିଆଜ, ଟମାଟୋ ନେଇ ଆସିଲି ଗରମା ଗରମ ମ୍ୟାଗି ବନାଇବା ପାଇଁ। ଏପଟେ ପିଆଜ ଟିକେ କାଟୁଥିଲି, ମୋ ସ୍ୱାମୀ କହିଲେ, "ର ର, ଭିଡ଼ିଓଟା ଆରମ୍ଭ ହେଇନି।" ପିଆଜଟା କାଟିବାକୁ ଆରମ୍ଭ କରିଦେଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିଲି। ମୋ ସ୍ୱାମୀ କହିଲେ, "ଏତିକି ପିଆଜ କାଟିଛୁ, ମୋତେ ଭଲ ଲାଗିବନି। ମୋତେ ଟିକେ ମ୍ୟାଗିରେ ବହୁତ ପିଆଜ ଖାଇବା ପସନ୍ଦ।" ତ ସେଥିପାଇଁ ମୁଁ ବିଳମ୍ବ ନ କରି ପ୍ରସ୍ତୁତ ହେଇଗଲି ଆଉ ଗୋଟେ ପିଆଜ କାଟିବା ପାଇଁ। ଚାଲ ଏବେ ସାଙ୍ଗମାନେ, ଫଟାଫଟ ମ୍ୟାଗି ବନେଇଦେବା। ଏବେ ଗ୍ୟାସ୍ଟା ଫ୍ଲେମ୍ଟା ଅନ୍ କରିଦେଲି, କଡ଼େଇଟା ବସେଇଦେଲି। ତାପରେ ଦେଖିଲି ଯେ ଡବାରେ ତେଲ ନଥିଲା, ସୋରିଷ ତେଲ ନଥିଲା। ଫଟାଫଟ ପ୍ୟାକେଟଟା କାଟିକି ସୋରିଷ ତେଲ ଭରିଦେଲି। ମୁଁ ଏବେ ଭିଡ଼ିଓଟା କରୁ କରୁ ତେଲଟା ମୋର ସେପଟେ ଢାଳି ହେଇଗଲା। ତ ମୁଁ ଟିକେ ତେଲ କଡ଼େଇରେ ପକେଇ ଦେଇ, କଡ଼େଇଟା ବହୁତ ଜୋରେ ତାତିଗଲାଣି, ତେଲ ଗରମ ହେଇଗଲା, ଜିରା ପକେଇଦେଲି। ପିଆଜ, ଟମାଟୋ, କଞ୍ଚା ଲଙ୍କା ପକେଇ ଦେଇକି ତାକୁ ବିଳମ୍ବ ନ କରିକି ଟିକେ ଏପଟ ସେପଟ ଏପଟ ସେପଟ କରିକି ଘାଣ୍ଟିବାକୁ ଲାଗିଲି, କାହିଁକିନା ମୋତେ ଯେମିତି ହେଲେ ଫଟାଫଟ ମ୍ୟାଗି ବନେଇବାର ଅଛି। ବୁଝିଲେ ସାଙ୍ଗମାନେ, ମୋ ସ୍ୱାମୀଙ୍କର ଭୋକ ଆସିଛି, ଖବର ନ ଦେଇକି ଫରମାଇଶ ଗରମା ଗରମ ମ୍ୟାଗି। ସାଙ୍ଗମାନେ, ମୁଁ କ'ଣ ଆଉ ପଛଘୁଞ୍ଚା ଦିଏ? ଶାଢ଼ୀ କାନିକୁ ଅଣ୍ଟାରେ ଖୋସିକି ମାଡ଼ି ଚାଲିଲି କେମିତି ମ୍ୟାଗି ବନେଇବି। ଫଟାଫଟ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଏପଟ ସେପଟ କରି ଘାଣ୍ଟି ଚାଲିଲି। ମୋ ସ୍ୱାମୀ କହିଲେ, "କେତେ ଘାଣ୍ଟିବୁ? ଟିକେ ଲୁଣ ପକେଇ ଦଉନୁ, ସେ ଟିକେ ସଫ୍ଟ ହେଇଯାଉ।" ମୁଁ ନେଇଥିଲି ଗୋଟେ ଚାମଚ ଲୁଣ ପକେଇବା ପାଇଁ। ମୋ ସ୍ୱାମୀ କହିଲେ, "2 ପ୍ୟାକେଟ୍ ମ୍ୟାଗିରେ ତୁ ଯେତିକି ଲୁଣ ନେଲୁଣି, ମୋତେ ଲାଗିଲାଣି ମୋ ହାଡ଼ଟା ବୁଢ଼ା ହବା ଆଗରୁ ପାମ୍ପେରା ହେଇଯିବ।" ସେଥିପାଇଁ ମୁଁ ଜଷ୍ଟ ପିଞ୍ଚ ଅଫ୍ ଲୁଣ ଟିକେ ପକେଇଲି, ତାକୁ ଘାଣ୍ଟି ପକାଇଲି। ଦେଖୁ ଦେଖୁ ସିଏ ବି ସଫ୍ଟ ହେଇଗଲା। ଆଉ ଏପଟେ ଲଞ୍ଚ ପାଇଁ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ଦେଇଥିଲି। ଆଉ ଏପଟେ ମୁଁ ଯେଉଁ ଷ୍ଟାଇଲରେ ଭିଡ଼ିଓ କରୁ କରୁ ସୋରିଷ ତେଲଟା ଢାଳି ଦେଇଥିଲି, ତାକୁ ମୋ ସ୍ୱାମୀ ପୋଛାପୋଛି କରିକି ଡବାଟା ରଖିଲେଣି। ଏପଟେ ପୋଟଳ ଆଳୁକୁ ବି ମୁଁ ଧୋଇକି ରଖିଦେଇଛି, ସୋୟାବିନ୍ ସହିତ ପୋଟଳ ଆଳୁ କଷା ଲଞ୍ଚରେ କରିବା ପାଇଁ। ମୋ ସ୍ୱାମୀ ତେଲ ବୋଟଲ ସଫା କରୁ କରୁ କହିଲେ, "ଗୁଡୁ, ଦେଖିଲୁ ବର୍ଷା ଆସିଲାଣି କି ନାହିଁ?" ମୁଁ ମୋ ସ୍ୱାମୀଙ୍କ ଆଜ୍ଞା ମାନିକି ଆସି ଦେଖିଲି, ଆକାଶରେ ବର୍ଷା ନାହିଁ। କହିଲି, "ବର୍ଷା ତ ନାହିଁ ତ ନାହିଁ, ଆସ କଲୋନୀର ପାଣି ଦେଖିକି ଟିକେ ମ୍ୟାଗିର ଆନନ୍ଦ ନବ।" ଆଉ ସେପଟେ ମୋ ସ୍ୱାମୀ ଡାକିଲେଣି, "ଗୁଡୁ, ମ୍ୟାଗି ପ୍ରୋସେସଟା କୋଉ ଯାଏଁ ଗଲା?" ଏବେ ମୁଁ ବିଳମ୍ବ ନ କରି ଚାଲିଗଲି ମ୍ୟାଗି ପ୍ରୋସେସ ଦେଖିବା ପାଇଁ। ଦେଖିଲି ପିଆଜ, ଟମାଟୋଟା ଭଲସେ ଫ୍ରାଏ ହେଇଗଲାଣି। ଏବେ ବିନା ପଇସାରେ ମ୍ୟାଗିର ଆଡ଼ଭର୍ଟାଇଜ ବି କରିଦେଲି। ପିଆଜ, ଟମାଟୋରେ ପାଣି ଦେଇକି ମ୍ୟାଗି ମସଲା ପକେଇଲା ପରେ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଆଜି ମୋ ସ୍ୱାମୀଙ୍କର ମନ ଭାରି ଦୁଃଖ। ମୋ ସ୍ୱାମୀ ଭାବିଥିଲେ, ଏଇ ଯେଉଁ ବର୍ଷା ପାଗରେ ବାଲକୋନିରେ ବସିକି, ବର୍ଷା ହେଉଥିବ, ବାଲକୋନିରେ ବସି ଗରମ ଗରମ ମ୍ୟାଗି ଖାଉଥିବେ, ମ୍ୟାଗିର ସୁପ୍ ପିଉଥିବେ। ଦେଖୁ ଦେଖୁ ମ୍ୟାଗିଟା ବନୁ ବନୁ ବର୍ଷାଟା ବି ଛାଡ଼ିଗଲା। କଲୋନୀରେ ଚାହେ ପାଣି ବୋଝେଇ ହେଇଗଲା, କିନ୍ତୁ ବର୍ଷାଟା ଛାଡ଼ିଗଲା। ଏପଟେ ମୁଁ ମ୍ୟାଗିଟାକୁ ଭାଙ୍ଗିକି ଚୁନା କରି ଗୁଣ୍ଡ ଗୁଣ୍ଡ କରିକି ପକେଇଦେଲି। ପୁରା ଗୋଟା ପକେଇ ଦେଇଥିଲେ ଆମେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଯାଇଥାନ୍ତୁ ଖାଇବା ପାଇଁ। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରି ପକେଇଦେଲେ ଚାମଚରେ ଖାଇବା ପାଇଁ ଆମକୁ ସୁବିଧା ହେବ। ମ୍ୟାଗିକୁ ଏପଟ ସେପଟ କରି ଗୋଳେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ମ୍ୟାଗିଟା ସିଝୁ ସିଝୁ ଯଦି ବର୍ଷାଟା ଆସିଯାଆନ୍ତା, ମୋ ସ୍ୱାମୀଙ୍କୁ ମ୍ୟାଗି ଖାଇବାରେ ମଜା ଆସିଯାନ୍ତା। ଆଲୋ ଆଲୋ, ଇଏ କ'ଣ? ମୋ ସ୍ୱାମୀ ଏବେ ମିକ୍ସଚର ଡବାଟା ଉଠେଇ ଆଣିକି ମିକ୍ସଚର ଖାଇଲେଣି। ଭୋକ ସମ୍ଭାଳି ନ ପାରି ମୋ ସ୍ୱାମୀ ମିକ୍ସଚର ଖାଇବା ଆରମ୍ଭ କଲେଣି ଡବା ସହିତ। କ'ଣ କରିବା ଆଉ? ଏ 2 ମିନିଟରେ ବନୁଥିବା ମ୍ୟାଗିକୁ 10-15 ମିନିଟ୍ ଲାଗିଲାଣି, ବନିପାରୁନି। ହେ ଇନ୍ଦ୍ର ଦେବତା, ମୋ ମ୍ୟାଗିଟା ବି ବନି ଆସିଲାଣି, ଟିକେ ହେଲେ ଏବେ ବର୍ଷା କରେଇ ଦିଅ। ମୋ ସ୍ୱାମୀ ଟିକେ ବାଲକୋନିରେ ବସିକି ଗରମ ଗରମ ମ୍ୟାଗି ଖାଇବାର ଆନନ୍ଦ ନିଅନ୍ତୁ। ରୁହ ରୁହ, ଟିକେ ଅପେକ୍ଷା କର। ବନିଗଲା, ବନିଗଲା, ମ୍ୟାଗି ବନିଗଲା। ଏବେ ମିକ୍ସଚର ଡବାଟା ରଖିଦିଅ। ତମେ ଡ୍ରାଏ ମ୍ୟାଗି ଖାଇବ କି ସୁପ୍ ମ୍ୟାଗି ଖାଇବ? सूप। ସୁପ୍ ମ୍ୟାଗି ଖାଇବ? बारिश का मौसम है ना, तो सूप मैगी वाला से सूप खाओ। ସାଙ୍ଗମାନେ, ଖାଲି ଭିଡ଼ିଓ ଦେଖୁଛ କି? ମୋ ଚ୍ୟାନେଲଟାକୁ ଟିକେ ତା ସହିତ ସବସ୍କ୍ରାଇବ୍ କରିଦଉନ, ଆଉ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦଉନ। ଆଏ, ମୋ ସ୍ୱାମୀ କ'ଣ କହିଲେଣି, ସୁପ୍ ବାଲା ମ୍ୟାଗି ଖାଇବା। ଚାଲରେ, ମ୍ୟାଗିରେ ପାଣି ପୁରେଇ ଦବା। ମୋ ସ୍ୱାମୀକୁ ଟିକେ ସୁପ୍ ବାଲା ମ୍ୟାଗି ଦରକାର। ମ୍ୟାଗିଟା ଯାହା ହେଇ ଆସିଥିଲା, ମୁଁ ତା ଦେହରେ ଆହୁରି ଅଧ ଗ୍ଲାସ ପାଣି ପୁରେଇ ଦେଲି। ସିଏ ଟିକେ ଏପଟ ସେପଟ ହେଇକି ଫୁଟିଗଲା ପରେ, ବର୍ଷା ପାଗଟା ଖାଲି ଆସିଗଲେ ଭାରି ମଜା ଆସିଯାନ୍ତା। ମୁଁ ଗରମା ଗରମ ମ୍ୟାଗି ଖାଇବେ ଆଉ ସୁପ୍ଟା ବି ଟିକେ ପିଇବେ। ଏଇ ପ୍ରସ୍ତୁତ କରିଦେଲି ପାଣିଆ ପାଣିଆ ମ୍ୟାଗି ସୁପ୍। ଯାହା ହେଉ, ଇନ୍ଦ୍ରଦେବଙ୍କ କୃପାରୁ ବର୍ଷା ହଉ କି ନ ହଉ, ମୋ ସ୍ୱାମୀଙ୍କର ପାଣିଆ ପାଣିଆ ଗରମ ଗରମ ମ୍ୟାଗି ପୁରା ଫୁଲ୍ ବୋବାଲରେ ପ୍ରସ୍ତୁତ ହେଇଯାଇଛି। ଗରମ ଗରମ ମ୍ୟାଗି ବନିଗଲା ଅଧ ଘଣ୍ଟାରେ। ଏବେ ଥାଳିରେ ବାଢ଼ି ଦେଇକି ମୋ ସ୍ୱାମୀକୁ ଖାଇବାକୁ ଦଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।